ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ମିତାଲି ସରଘରିଆ। ତାହେଲେ ଆପଣମାନେ ଜାଣିଥିବେ ମିତାଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରନ୍ତି ଓଡ଼ିଆ ସିରିଏଲ୍ରେ। ସେ ଦୀର୍ଘ ଦିନ ହେବ ଅଭିନୟ କରି ଆସୁଛନ୍ତି। ନୂଆ ବୋହୂ ସିରିଏଲ୍ରେ ତାଙ୍କର ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ନାହାନ୍ତି। ତାହେଲେ ଏବେ ଶକ୍ତି ସିରିଏଲ୍ରେ ଅଭିନୟ କରୁଛନ୍ତି ମିତାଲି। ରିଏଲ୍ ଲାଇଫ୍ରେ ବିବାହ ବନ୍ଧରେ ବାନ୍ଧି ହୋଇଛନ୍ତି ମିତାଲି, ହେଲେ ରିଅଲ୍ ଲାଇଫ୍ରେ ଏ ଯାଏଁ ବିବାହ କରିନାହାନ୍ତି। ଆପଣମାନେ ଜାଣିଥିବେ ତାପସ ସରଘରିଆଙ୍କ ଭଉଣୀ ହେଉଛନ୍ତି ମିତାଲି ସରଘରିଆ। ତାପସ ସରଘରିଆ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଡାଇରେକ୍ଟର ଅଟନ୍ତି। ସେ ବହୁତ ସାରା ସିନେମା ଡାଇରେକ୍ଟ କରିଛନ୍ତି। ତାହେଲେ ମିତାଲି ସରଘରିଆ ଏବେ ଶକ୍ତି ସିରିଏଲ୍ରେ ଅଭିନୟ କରୁଛନ୍ତି। ସିରିଏଲ୍ରେ ତାଙ୍କର ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ୍ ଅଧିକ ପସନ୍ଦ କରିଛନ୍ତି। ତାହେଲେ ଏହି ସିରିଏଲ୍ରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନଜର ଆସିଛନ୍ତି, ଆଉ ଶାଶୁଘରେ ଗୋଟିଏ ବୋହୂ ଭଳି କାମ କରୁଥିବାର ଦେଖାଦେଇଛନ୍ତି। ତାହେଲେ ମିତାଲି ସରଘରିଆ ଏବେ ପ୍ରାୟ 28 ବର୍ଷ ବୟସ ହୋଇଗଲାଣି, ହେଲେ ସେ ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ମିତାଲି ବହୁତ ସାରା ଓଡ଼ିଆ ସିରିଏଲ୍ରେ ଅଭିନୟ କରିଛନ୍ତି। ତାହେଲେ ସିରିଏଲ୍ ଛଡ଼ା ସେ କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ଜଗଜିତ୍ ପାଲଙ୍କ ସହିତ ତାଙ୍କ ଯୋଡ଼ିକୁ ଲୋକମାନେ ବେଶ୍ ଅଧିକ ପସନ୍ଦ କରିଥିଲେ। ତାହେଲେ ଏବେ ଓଡ଼ିଆ ସିରିଏଲ୍ ଶକ୍ତିରେ କାମ କରୁଛନ୍ତି ମିତାଲି ସରଘରିଆ, କିନ୍ତୁ ରିଅଲ୍ ଲାଇଫ୍ରେ ଏବେ ସେ ବିବାହ କରିନାହାନ୍ତି, ହେଲେ ରିଅଲ୍ ଲାଇଫ୍ରେ ସେ ବିବାହ ବନ୍ଧରେ ବାନ୍ଧି ହୋଇଛନ୍ତି। ଓଡ଼ିଆ ସିରିଏଲ୍ରେ ସେ ବିବାହ କରିଥିବାର ଦେଖାଦେଇଛନ୍ତି, ଆଉ ଏହି ସିରିଏଲ୍ରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିତାଲି ସରଘରିଆ କେମିତି ଲାଗନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକ ଖବର ଓଡ଼ିଶାରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।